ଯୁଗନାୟକ ବିବେକାନନ୍ଦ ରଚୟିତା ସ୍ୱାମୀ ଗମ୍ଭୀରାନନ୍ଦ ତାର ଦ୍ୱିତୀୟ ଭାଗରେ ଧର୍ମ ମହାସଭା ଅଧ୍ୟାୟରେ ପୃଷ୍ଠା ନମ୍ବର 55 ଏକ ସୁନ୍ଦର କଥା ଉପସ୍ଥାପନ କରିଛନ୍ତି। ସ୍ୱାମୀ ବିବେକାନନ୍ଦ ସେପ୍ଟେମ୍ବର 26 ତାରିଖରେ ଚିକାଗୋ ଧର୍ମ ମହାସଭାରେ ବୌଦ୍ଧ ଧର୍ମ ଓ ହିନ୍ଦୁ ଧର୍ମ ହିଁ ପରିପୂରକ ସମ୍ବନ୍ଧରେ ଏକ ବକ୍ତୃତା ଦେଇଥିଲେ। ଚାଲନ୍ତୁ ଆମେ ସେ ବକ୍ତୃତାର ସାରାଂଶ ଟିକେ ଅଧ୍ୟୟନ କରିବା। ସ୍ୱାମୀ କ'ଣ କହିଥିଲେ? ସ୍ୱାମୀ କହିଥିଲେ ଯେ ହିନ୍ଦୁ ଧର୍ମର ଦୁଇଟି ପ୍ରଧାନ ଅଂଶ ଅଛି, କର୍ମକାଣ୍ଡ ଓ ଜ୍ଞାନକାଣ୍ଡ। ବୁଦ୍ଧ ଲୋକ ସମାଜରେ ଆଧ୍ୟାତ୍ମିକ ଦିଗ ହିଁ ପ୍ରକାଶ କରିଥିଲେ ଏବଂ ସମାଜରେ ତାହା କିଭଳି ପ୍ରତିକ୍ରିୟା ହେବା ଆବଶ୍ୟକ ତାହା ବ୍ୟାଖ୍ୟା କରିଥିଲେ। ଜଗତରେ ସେ ହିଁ ପ୍ରଚାରମୂଳକ ଧର୍ମର ପ୍ରଥମ ପଥ ନିର୍ମାତା ଏବଂ ସେହି ଧର୍ମାନ୍ତରୀକରଣ ପ୍ରଥାର ପ୍ରବର୍ତ୍ତକ। ତଥାପି ଶାକ୍ୟ ମୁନି ପୂର୍ଣ୍ଣ କରିବାକୁ ଆସିଥିଲେ, ଧ୍ୱଂସ କରିବାକୁ ନୁହେଁ। ସେ ଥିଲେ ହିନ୍ଦୁ ଧର୍ମର ସ୍ୱାଭାବିକ ପରିଣତି, ଯୁକ୍ତିଗତ ସିଦ୍ଧାନ୍ତ ଓ ନ୍ୟାୟସମ୍ମତ ବିକାଶ। ଭାରତ ତାଙ୍କୁ ଈଶ୍ୱରବତାର ବୋଲି ପୂଜା କରେ, କିନ୍ତୁ ବୁଦ୍ଧଦେବଙ୍କ ସମ୍ବନ୍ଧରେ ଆମର ମତ ହେଉଛି ତାଙ୍କର ଶିଷ୍ୟମାନେ ତାଙ୍କୁ ଠିକ୍ ଭାବରେ ବୁଝିପାରି ନାହାନ୍ତି। ଶାକ୍ୟ ମୁନି ନୂତନ କିଛି ପ୍ରଚାର କରିବାକୁ ଆସିନଥିଲେ, ଯୀଶୁଙ୍କ ଭଳି ସେ ମଧ୍ୟ ପୂର୍ଣ୍ଣ କରିବାକୁ ଆସିଥିଲେ, ଧ୍ୱଂସ କରିବାକୁ ନୁହେଁ। ବୁଦ୍ଧଦେବଙ୍କର ଶିଷ୍ୟମାନେ ହିଁ ତାଙ୍କ ଶିକ୍ଷାର ମର୍ମ ବୁଝିପାରି ନାହାନ୍ତି। ପରିଶେଷରେ ସେ କହିଲେ, ବୌଦ୍ଧ ଧର୍ମ ଛଡ଼ା ହିନ୍ଦୁ ଧର୍ମ ବଞ୍ଚିପାରେ ନାହିଁ, ହିନ୍ଦୁ ଧର୍ମ ଛଡ଼ା ବୌଦ୍ଧ ଧର୍ମ ବଞ୍ଚିପାରେ ନାହିଁ। ବ୍ରାହ୍ମଣର ଧୀଶକ୍ତି ଓ ଦର୍ଶନ ଶାସ୍ତ୍ରର ସାହାଯ୍ୟ ନ ନେଇ ବୌଦ୍ଧମାନେ ଠିଆ ହୋଇପାରିବେ ନାହିଁ ଏବଂ ବ୍ରାହ୍ମଣ ମଧ୍ୟ ବୌଦ୍ଧର ହୃଦୟ ନ ପାଇଲେ ଠିଆ ହୋଇପାରିବେ ନାହିଁ। ବୌଦ୍ଧ ଓ ବ୍ରାହ୍ମଣଙ୍କର ଏହି ବିଚ୍ଛେଦ ହିଁ ଭାରତର ଅବନତିର କାରଣ। ଏଇଠି ପାଠ କଲା ପରେ ସ୍ୱାଭାବିକ ମନକୁ କେତେ ଗୁଡ଼ିଏ କଥା ଆସୁଛି ଯେ ପୂର୍ବରୁ ସବୁବେଳେ ନିନ୍ଦା କରାଯାଇଛି ଯେ ବୌଦ୍ଧ ଧର୍ମକୁ ଭାରତ ବର୍ଷରୁ ଶଙ୍କରାଚାର୍ଯ୍ୟ ତଡ଼ିଦେଲେ, କିନ୍ତୁ ବିବେକାନନ୍ଦଙ୍କ ଏକ ଅନୁଷ୍ଠାନ ଜଣାପଡ଼ୁଛି ଯେ ତା ନୁହେଁ। ବ୍ରାହ୍ମଣ ଶଙ୍କରାଚାର୍ଯ୍ୟ ଥିଲେ ବ୍ରାହ୍ମଣ ଧର୍ମର ପ୍ରତୀକ ଏବଂ ବ୍ରାହ୍ମଣ ସମାଜର ବ୍ୟକ୍ତି ହେଲେ ମଧ୍ୟ ତାଙ୍କ ମନରେ ବହୁତ ଉଦାର ଜିନିଷ ରହିଥିଲା ଏବଂ ବୌଦ୍ଧ ଧର୍ମରୁ ସେ ବହୁ ମୂଲ୍ୟବାନ ଜିନିଷକୁ ସଂଗ୍ରହ କରିଥିଲେ, ଯାହା ହିନ୍ଦୁ ଧର୍ମରେ ମିଶାଇ ଦେଇଥିଲେ। ଉଦାହରଣ ସ୍ୱରୂପ କହିପାରେ ଯେଉଁ ଶୂନ୍ୟବାଦର କଥା, ତାହା ଭଗବାନ ଆଦି ଶଙ୍କରାଚାର୍ଯ୍ୟ ବୌଦ୍ଧ ଶାସ୍ତ୍ରରୁ ଅନେକ ଭାବରେ ଗ୍ରହଣ କରିଛନ୍ତି। ବୌଦ୍ଧ ଧର୍ମର ମହାଯାନ ଏବଂ ବଜ୍ରତନ୍ତ୍ରର ପ୍ରଭାବିତ ହୋଇ ଶଙ୍କରାଚାର୍ଯ୍ୟ ମଧ୍ୟ ଅନେକ ଦେବୀମାନଙ୍କର ସ୍ତୋତ୍ର ଇତ୍ୟାଦିକି ସଂକଳନ କରିଛନ୍ତି ଏବଂ ହିନ୍ଦୁ ଧର୍ମରେ ମିଶାଇ ଦେଇଛନ୍ତି। ଅହିଂସାର କଥା ଶଙ୍କରାଚାର୍ଯ୍ୟ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମରୁ ବିଶେଷ ଭାବରେ ଗ୍ରହଣ କରିକି ହିନ୍ଦୁ ଧର୍ମରେ ମିଶାଇ ଦେଇଥିଲେ। ତେଣୁ ଏଭଳି ଭାବରେ ଭୁଲ ବୁଝିବାଟା, ଗୋଟେ ବିଭେଦ ସୃଷ୍ଟି କରିବାଟା ଉଚିତ ନୁହେଁ। ପରବର୍ତ୍ତୀ କଥା, ବର୍ତ୍ତମାନ ଯେଉଁ ହିନ୍ଦୁ ଧର୍ମ, ତାହା କେବଳ ଗୋଟେ ସ୍ୱତନ୍ତ୍ର ହିନ୍ଦୁ ବୋଲିକି ଗୋଟେ ଧର୍ମ ଧାରା ନଥିଲା। ତାହା ହେଉଛି ବିଭିନ୍ନ ସମୟରେ ଆମ ଦେଶକୁ ପ୍ରଭାବିତ କରିଛନ୍ତି ବିଭିନ୍ନ ଚିନ୍ତାଧାରା। ଯେଭଳି ଭାବରେ ବୌଦ୍ଧ ଧର୍ମ, ଭଗବାନ ମହାବୁଦ୍ଧଦେବ ଯେଉଁ ଧର୍ମ ପ୍ରଚାର କରିଥିଲେ ତାହାର ସାରାଂଶ ବର୍ତ୍ତମାନ ହିନ୍ଦୁ ଧର୍ମରେ ଦେଖାଯାଏ। ଅଷ୍ଟାଙ୍ଗ ମାର୍ଗ ହିନ୍ଦୁ ଧର୍ମରେ ଗ୍ରହଣ ହୋଇସାରିଛି। ଅହିଂସାର ବ୍ରତ କଥା ହିନ୍ଦୁ ଧର୍ମରେ ଗ୍ରହଣ ହୋଇସାରିଛି ଏବଂ ଭଗବାନ ବୁଦ୍ଧଙ୍କୁ ଅବତାର ସ୍ଥାନ ଦିଆଯାଇଛି। ସେଭଳି ଭାବରେ ଜୈନ ଧର୍ମ ଏଭଳି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ମତରେ ଜୈନ ଧର୍ମ ବେଦର ପୂର୍ବରୁ ମଧ୍ୟ ଥିଲା। ଭାରତବର୍ଷରେ ଯଦି କିଛି ଧର୍ମ ଆଗରୁ ଥିଲା ବେଦ ପୂର୍ବରୁ, ତାହେଲେ ସମ୍ଭବତଃ ଏହା ଜୈନ ଧର୍ମ ହିଁ ଥିଲା। ଜୈନ ଚିନ୍ତାଧାରା ଥିଲା, ଜୈନ ସାଧନା ଥିଲା, କଠୋର କୁଚ୍ଛ ସାଧନା, ଅହିଂସା ବ୍ରତର ଧାରଣା, ଧର୍ମ ଭାବନା ଇତ୍ୟାଦି ଧୀରେ ଧୀରେ ହିନ୍ଦୁ ଧର୍ମ ଗ୍ରହଣ କରିଛି ଏବଂ ଏହିଭଳି ଭାବରେ ଉଦାରଚିତ ଭାବରେ ଆଧୁନିକ ହିନ୍ଦୁ ଧର୍ମରେ ନାନକଙ୍କର, କବୀରଙ୍କର ଚିନ୍ତାଧାରାର ବହୁ ପ୍ରଭାବ ପଡ଼ିଛି। ନାନକ ଯେଉଁ ଏକେଶ୍ୱରବାଦ, ଏକ ଜାତି ଏକ ଈଶ୍ୱର, ନିର୍ଗୁଣ ବ୍ରହ୍ମର ଅବଧାରଣା କରିଥିଲେ ଏବଂ ପ୍ରଚାର ପ୍ରସାର କରିଥିଲେ। ଜାତିବିହୀନ ସମାଜ, ନାରୀମାନଙ୍କୁ ସମ୍ମାନ ଦେବା, ପ୍ରତ୍ୟେକ ବ୍ୟକ୍ତିକୁ ସମ୍ମାନ ଦେବା, ଗରିବ ଦରିଦ୍ର ନିଷ୍ପେଷିତ ଲୋକମାନଙ୍କୁ ନେଇକି ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଇବା, ଏକାଠି ବସି ସମସ୍ତେ ଖାଇବା, ଏଇ ଯେଉଁ ଧାରଣା ଗୁଡ଼ିକ ହିନ୍ଦୁ ଧର୍ମ ଧୀରେ ଧୀରେ ଗ୍ରହଣ କରିଯାଇଛି। ଠିକ୍ ସେମିତି କବୀରଙ୍କର ଉଦାର ଚିନ୍ତାଧାରା ହିନ୍ଦୁ ମୁସଲମାନଙ୍କୁ ଏକାଠି କରିଦେଇଥିଲେ। ବନାରସ ରହିଥିଲେ ମଧ୍ୟ ଯେଉଁଠି ଥିଲା
ହିନ୍ଦୁ ଧର୍ମର ଗଡ଼। ସେଠାରେ କବୀର ହିନ୍ଦୁ ଏବଂ ମୁସଲମାନ ସମସ୍ତଙ୍କୁ ଶିଷ୍ୟ କରିଥିଲେ ଏବଂ ତାଙ୍କର ଭାବନାରେ ସମସ୍ତେ ଉଦ୍ଭୁତ ହୋଇଥିଲେ। ତାଙ୍କର ଉଦାର ଭାବନା ହିନ୍ଦୁ ଧର୍ମରେ ଏବେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଶାଖା ରୂପେ ଅବସ୍ଥିତ। ଅନେକ ଭାରତବର୍ଷରେ କବୀରପନ୍ଥୀ ଅଛନ୍ତି। କବୀରଙ୍କ ଭଜନ ଗୁଡ଼ିକ ଅତି ହୃଦୟସ୍ପର୍ଶୀ ଏବଂ ସେଭଳି ସୁଫି ଭାବନା, ସୁଫି ଗ୍ରନ୍ଥ, ସୁଫି ଶାସ୍ତ୍ର, ସୁଫି ପ୍ରାର୍ଥନା ଗୁଡ଼ିକ ମଧ୍ୟ ଅତି ହୃଦୟସ୍ପର୍ଶୀ, ଯାହା ଜାମ୍ମୁ କାଶ୍ମୀରରେ ଦେଖାଯାଏ। ଜାମ୍ମୁ କାଶ୍ମୀରର ଶୈବ ସିଦ୍ଧାନ୍ତ ଏବଂ ସୁଫି ସିଦ୍ଧାନ୍ତ ଗୁଡ଼ିକ ହୃଦୟସ୍ପର୍ଶୀ ଏବଂ ହିନ୍ଦୁ ଧର୍ମରେ ପ୍ରବେଶ କରିସାରିଛି। ତେଣୁ କେବଳ ଯେ ଭାବି ନେବା ଉଚିତ ନୁହଁ ଯେ ହିନ୍ଦୁ ଧର୍ମ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ, ଏଥିରେ ଅନ୍ୟ ଧର୍ମର କିଛି ପ୍ରଭାବ ନାହିଁ, ଏହା ଭୁଲ। ହିନ୍ଦୁ ଧର୍ମ ସମସ୍ତଙ୍କୁ ଗ୍ରହଣ କରିଛି। ହିନ୍ଦୁ ହେଉଛି ସାର୍ବଜନୀନ ସମସ୍ତଙ୍କର ମାତା, ଦ ମଦର ଅଫ୍ ଅଲ୍ ରିଲିଜିଅନ୍ସ, ଅଲ୍ ସେକ୍ଟସ୍, ଅଲ୍ କଲଚର, ଅଲ୍ ସୋସାଇଟି। ଏହା ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଚିନ୍ତାଧାରା।